ओबीसीଙ୍କୁ 37% ସଂରକ୍ଷଣ। ରାଜ୍ୟରେ 54% ନା 42% ଓବିସି। ପଛୁଆ ବର୍ଗଙ୍କ ସଂଖ୍ୟାକୁ ନେଇ ବଢିଲା ବିବାଦ। ଓବିସିଙ୍କୁ ସଂରକ୍ଷଣ ନ ଦେବା ପାଇଁ ନୂଆ ଚାଲ ଭିତ। ଦେଶସାରା ସବୁ ରାଜ୍ୟରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ପାଠପଢା ବେଳେ ନାମ ଲେଖାରେ ସଂରକ୍ଷଣ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ନାମ ଲେଖାରେ ସଂରକ୍ଷଣ ଦିଆଯାଉ ନାହିଁ। ଚଳିତ ବର୍ଷ ନାମଲେଖା ଚାଲିଥିବା ସମୟରେ ବିଭିନ୍ନ ଆଳ ଦେଖାଇ ସଂରକ୍ଷଣ ନ ଦେବା ପାଇଁ ରାଜ୍ୟ ସରକାର ସର୍ଭେ ନାଁରେ ପ୍ରହସନ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଥରେ ନାମଲେଖା ଋତୁ ସରିଗଲେ ଆଉ କେହି ଦାବି ଉଠାଇବେନି ବୋଲି ସରକାର ସର୍ଭେ ପ୍ରହସନ କରୁଛନ୍ତି। ଓବିସି ବର୍ଗଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଜାଣିବା ପାଇଁ ରାଜ୍ୟ ସରକାର ସର୍ଭେ କରାଯାଉଛି ବୋଲି କହୁଛନ୍ତି, କିନ୍ତୁ ବିଭିନ୍ନ ଖବରକାଗଜରେ ଓବିସିଙ୍କ ସଂଖ୍ୟା 42% ବୋଲି ଖବର ପ୍ରକାଶ ପାଉଛି। ଏ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି କି? ଯଦି ରାଜ୍ୟ ସରକାର ପଛୁଆ ବର୍ଗ ଗଣନା କରୁନାହାନ୍ତି, ତେବେ ତଥ୍ୟ ଆସିଲା କେଉଁଠୁ ବୋଲି ପ୍ରଶ୍ନ ଉଠାଇଛି ବିଜେପି। 2011 ଜନଗଣନା ଅନୁସାରେ ଓବିସି ଜନସଂଖ୍ୟା 54% ଥିଲା, ଏବେ ବଢ଼ିବା ପରିବର୍ତ୍ତେ କମିଲା କେମିତି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଅନ୍ୟପଟେ ଓଡ଼ିଶା ଗସ୍ତରେ ଆସିଥିବା ଏଆଇସିସି ଓବିସି ସେଲ୍ ଅଧ୍ୟକ୍ଷ ମଧ୍ୟ ପଛୁଆ ବର୍ଗଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 37% ସଂରକ୍ଷଣ ଦେବା ପାଇଁ ଦାବି କରିଛନ୍ତି। ଓବିସି ବର୍ଗଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାର ସମଗ୍ର ଦେଶରେ ମିଳୁଥିବା ବେଳେ ରାଜ୍ୟରେ ବିଜେଡି ସରକାର ତାକୁ ଜାଣି ଜାଣିକରି ଉପେକ୍ଷା କରୁଛି, ଏବଂ ସରକାର ଶିକ୍ଷାଗତ ସ୍ଥିତି ଯୋଗାଡ଼ ଖବର ଯୋଗାଡ଼ କରିବା ସମୟରେ ଏ ଖବର କୁଆଡ଼ୁ କେମିତି ଆସୁଛି, ସଂଖ୍ୟା କେମିତି ନିର୍ଦ୍ଧାରଣ କରୁଛନ୍ତି, ଏ କଥା ବୁଝି ହେଉନି। ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଏଥିରେ ଏ ଯେଉଁ ବିଭ୍ରାନ୍ତିକର ତଥ୍ୟରେ ପ୍ରଭାବିତ ନ ହେବା ପାଇଁ। ଚାହେ କିଛି କ୍ଷେତ୍ର ମେ ଯେଉଁ କାମ ମିଳିଲା ହେଉ ଉସମେ ଆରକ୍ଷଣ ଯେଉଁ ଆମର 27% ହେ ଓ ଆରକ୍ଷଣ ନେଇ ଦେ ରହେ ତୋ ମାଙ୍ଗ କରତେ ହେ ନବୀନ ପଟ୍ଟନାୟକ ଜୀ ସେ କି ଆପ ମଣ୍ଡଲ କମିଶନ କି ଯେଉଁ ରିପୋର୍ଟ ହେ ଉସକୋ ଲାଗୁ କରେ। ନବୀନ ଜୀ ସେ ଏ କହେଙ୍ଗେ କି ଆପ ଓବିସି କୁ ଆପ ନୌକରୀ ମେ ଜଗେ ଆରକ୍ଷଣ ଦେ, ଆପ ଶିକ୍ଷା ମେ ଆରକ୍ଷଣ ଦେ। ରାଜ୍ୟ ଜନସଂଖ୍ୟାର କେତେ ପ୍ରତିଶତ ପଛୁଆ ବର୍ଗ? ଯଦି 54% ବା ତାଠାରୁ ଅଧିକ, ତେବେ ସମ୍ବିଧାନ ଅନୁସାରେ ସରକାରୀ ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସିଙ୍କ ପାଇଁ 37% ସଂରକ୍ଷଣ ବ୍ୟବସ୍ଥା ରହିବା କଥା। ହେଲେ ହାଇକୋର୍ଟ ସବୁ ବର୍ଗଙ୍କୁ ମିଶାଇ ମୋଟ 50%ରୁ ଅଧିକ ସଂରକ୍ଷଣ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିଶେଷ କ୍ଷେତ୍ରରେ 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରିବ। ଓଡ଼ିଶାରେ ଏସ୍ସି ଏସ୍ଟିଙ୍କ ପାଇଁ 38.75% ସଂରକ୍ଷଣ ରହିଛି। ତେବେ 2017ରେ ଏନେଇ ସୁପ୍ରିମକୋର୍ଟରେ ଏକ ଲିଭ୍ ପିଟିସନ ଦାଖଲ କରି ଚୁପ୍ ବସିଗଲେ ରାଜ୍ୟ ସରକାର। 6 ବର୍ଷ ପରେ ବି ଚୁପ୍, ଏମିତିକି ଓକିଲ ବି ଦେଇନାହାନ୍ତି ସରକାର। ତେଣୁ ଏଥିରୁ ହିଁ ରାଜ୍ୟ ସରକାରଙ୍କ ଓବିସି ପ୍ରୀତି ସ୍ପଷ୍ଟ ପାରି ହୋଇପଡ଼ିଛି। ଭୁବନେଶ୍ୱରରୁ ବିଶ୍ୱନାଥ ବିଷୋଇ, କବିତା ସ୍ୱାଇଁ ଏବଂ ଅବିନାଶ ଦାସଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।